କାଲି ଗୋଟେ ଗୁଜବ ଉଠିଲା ଯେ ଏୟାରପୋର୍ଟରେ ବମ୍ ଅଛି ସେଇ ଏଗୁଡ଼ାକ ଗୁଲି ଗପ କରୁଛନ୍ତି, ଗୋଟେ ଲୋକଙ୍କୁ ଭୟଭୀତ କରୁଛନ୍ତି ଜଣେ। ଏଗୁଡ଼ା ଖାଲି ପଥିଆରା କରିବା ପାଇଁ ନିଶା ବଳରେ ଖାଲି ବ୍ରାଉନସୁଗର ବାଲାଙ୍କର ଫୋନ ଏଗୁଡ଼ାକ ସେ ପୋଲିସ ସେ ଫୋନକୁ ଧରି ଟେପ୍ କରି ସେ ଲୋକଙ୍କୁ ଜେଲକୁ ପଠାଇବା ଦରକାର ନା ନାହିଁ? ପ୍ରାୟ 60-70 କେସ୍ ହେଲାଣି ଇଣ୍ଡିଆରେ, ଇଣ୍ଡିଆ ବାହାରେ ବମ୍ କରିବେ ପ୍ଲେନ୍ରେ ପାଇଲଟ ମାନେ ଭୟଭୀତ, ପାସେଞ୍ଜର ମାନେ ଭୟଭୀତ, ଟ୍ରେନ୍ ବା ପ୍ଲେନ୍ କ୍ୟାନସଲ୍ ହେଇଯାଉଛି କି ଦାରୁଣ ଦୁଃଖ। କେତେ କଷ୍ଟରେ ଲୋକଟେ ଟିକେଟ୍ କରି ତା ବାପା ମା' ପାଖକୁ ଯିବ, ରୋଗୀ ପାଖକୁ ଯିବ, ଚାକିରିରେ ଜଏନ୍ କରିବ, ତାକୁ ତୁମେ ବାଧା ଦେବ? ଏଗୁଡ଼ା ଉଚିତ ନୁହଁ। ଯେଉଁମାନେ ଟେଲିଫୋନ୍ କରୁଛନ୍ତି ଟ୍ୟାପ୍ କରି ତାଙ୍କୁ ଧରି ଜେଲ୍କୁ ପଠା, ଭୟଭୀତ ହେବେ, ଲୋକ ଜାଣିପାରିବ।